ଯେତେବେଳେ ବିଶ୍ୱାବସୁ ବା ଯେତେବେଳେ ଶବର ଏଇ ବର୍ତ୍ତମାନ ଆମର କାର୍ଯ୍ୟ ଆରମ୍ଭ ହେଇଯାଇଛି ବହୁବେଳୁ, ତେଣୁ ଆମେ ଦେଖୁଛେ ଯେ ବର୍ତ୍ତମାନ ପଣା ପ୍ରସ୍ତୁତି ଚାଲିଛି। ଆମେ ଯେତେବେଳେ ଆପଣଙ୍କ ପାଖକୁ ଯାଉଛୁ ସେତେବେଳୁ ପଣାର କାର୍ଯ୍ୟ ଆରମ୍ଭ ହେଇଗଲାଣି, କାହିଁକିନା ପଣା ତ ବାକି ରହିବନି। ଏ ବର୍ଷ ଯେଉଁ ଭାବରେ ଗତି କରୁଛି ପ୍ରଶାସନିକ ଏବଂ ସେବକମାନଙ୍କର ସହଯୋଗ, ଜଗନ୍ନାଥଙ୍କର ଇଚ୍ଛା ଶକ୍ତି, ମୁଁ ତ ଭାବିବି ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ପ୍ରଭୁ ଜଗନ୍ନାଥ ଇଚ୍ଛା କଲେ ଯେ ଏହା ଆଣିକି ସୁନିୟନ୍ତ୍ରିତ ହେବ, ଏଣିକି ରଥ ଦିନରେ ଟଣା ହେବ, ଦିନ ସୁଦ୍ଧା ତିନି ରଥ ଲାଗିବ ଏବଂ ଦିନ ଦିନେ ଲକ୍ଷ୍ମୀନାରାୟଣ ଭେଟ ହେବ। ତେଣୁ ଆଜି ମଧ୍ୟ ଏ କାର୍ଯ୍ୟ ଦିନରୁ ଚାଲିଯାଇଛି, ଆରମ୍ଭ ହେଇଗଲାଣି। ୟା ପୂର୍ବରୁ 5:30 ପରେ ପରେ ପାଣି ବୁହା ଚାଲିଥିଲା ଶ୍ରୀମନ୍ଦିର ସାମ୍ନା କୂପରୁ, ଆଗେ ଯେଉଁ ରାଧାବଲ୍ଲଭ ମଠର ଯେଉଁ କୂଅ ପାଣି ଆସୁଥିଲା ତାହା ବନ୍ଦ ହେଇଯିବା ଫଳରେ ବର୍ତ୍ତମାନ ସେହି ଯେଉଁ ଶ୍ରୀମନ୍ଦିର ସାମ୍ନା ସିଂହଦ୍ୱାର ସାମ୍ନାରେ ଥିବା କୂଅରୁ ଯେଉଁ ପାଣି ଆସୁଛି ସେ ପାଣି ଆସି ଜମା ହେଇ ତମ୍ବା ପାତ୍ରରେ ରହିସାରିଲାଣି। ବର୍ତ୍ତମାନ କ୍ଷୀର ସେଥିରେ ରହିଲାଣି ଏବଂ କ୍ଷୀର ସର ଛେନା ଏସବୁ ଜିନିଷ ରହିବ, କଦଳୀ କହିକି ସୁପାକ ସୁସ୍ୱାଦୁ ପଣା ପ୍ରଭୁଙ୍କ ପାଖରେ ପରିବେଷଣ କରାଯିବ। ଏବଂ ସେଇ ଯେଉଁ ପଣା ପ୍ରିୟ ଯେତେବେଳେ ସେ ଥିଲେ ସେତେବେଳେ ସେ ଏଇ ଫଳ ମୂଳ ପଣା ଖାଇକି ସନ୍ତୁଷ୍ଟ ଥିଲେ, ଭକ୍ତ ଯାହା ଦେବ ଗୀତାରେ ଯାହା କହିଥିଲେ ପତ୍ର ପୁଷ୍ପ ଜଳ ସେ ଯାହା ଦେଲେ, ଆଉ ଯଦି ଭକ୍ତ ଚାହୁଁଛି ତା'ର ଯେଉଁଟା ଐଶ୍ୱର୍ଯ୍ୟ ବଳି ଭଳି ଯାହା ତା'ର ବହୁତ ଅଛି ଦେବାକୁ ଚାହୁଁଛି ପ୍ରଭୁ ତାକୁ ବି ଦେବେ, କିନ୍ତୁ ପୁଣି ନେଇଯିବେ ଅଭିମାନ, ମୁଁ ଦେଉଛି ମୁଁ କରୁଛି ମୋରେ ଭୋଗ ପ୍ରଭୁ ପାଇଁ ତିଆରି କରିଛି ସେଟା ନେଇଯିବ। ତେଣୁ ପ୍ରଭୁ ଐଶ୍ୱର୍ଯ୍ୟକୁ ବି ଭଲ ପାଆନ୍ତି, ଅଳଙ୍କାର ପ୍ରିୟ ବିଷ୍ଣୁ ଅଳଙ୍କାରକୁ ଭଲ ପାଆନ୍ତି, କିନ୍ତୁ ଅଳଙ୍କାର ନଥିବାକୁ ଭଲ ପାଆନ୍ତି। ସୁନା ବେଶରେ କାଲି ଆପଣ ଦେଖୁଥିଲେ, କାଲି ପ୍ରଭୁ ଛଟକୁ ଥିଲେ, କିନ୍ତୁ ଆମର ମନ ହେଲା ଯିଏ ବେଶ ଦରକାର କରନ୍ତି ନାହିଁ, ଯିଏ ଆକାରବନ୍ତ ନୁହନ୍ତି, ଯିଏ ସମ୍ପୂର୍ଣ୍ଣ ନିରାକାର, ଭକ୍ତର ଆଦର ପାଇଁ ଭକ୍ତର ଆଗ୍ରହ ପାଇଁ ଭକ୍ତକୁ ଭଲ ପାଆନ୍ତି ବୋଲି ସେ ଆକାର ନେଉଛନ୍ତି, ପୁଣି ସିଏ ତ ତାଙ୍କର କର ନାହିଁ ବୋଲି କହିଲେ, ମୋର କର ଦରକାର ନାହିଁ ରେ, ତୁ ଦେବୁ ମୋତେ ମାଗୁଛୁ କର ଅଙ୍ଗୁଳି ଦେବୁ, ଆରେ ମୁଁ ତ ସେମିତି ନେଇଯିବି ତୁ କ'ଣ ଜାଣିନୁ, କିନ୍ତୁ ଭକ୍ତ ସେଥିରେ ସନ୍ତୁଷ୍ଟ ନୁହନ୍ତି। ତେଣୁ ସେ ବର୍ତ୍ତମାନ ପଣା ପିଇବେ, ପଣା ପ୍ରସ୍ତୁତ କରାଯାଉଛି, ପଣା ଗ୍ରହଣ କରିବେ। ତେଣୁ ଯେତେବେଳେ ଫଳମୂଳ ଦେଉଥିଲେ ଶବରମାନେ ଯେତେବେଳେ ତାକୁ ବର୍ତ୍ତମାନ ବୁହା ଚାଲିଲାଣି, ଆପଣ ଦେଖିବେ ସେ ଲାଉ ତୁମ୍ବି ଭଳିଆ ଯେଉଁଥିରେ ଯେଉଁ ଲାଉ ତୁମ୍ବି ଧରି ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସକୁ ଯାଇଥିଲେ ସେଇ ଲାଉ ତୁମ୍ବି ବର୍ତ୍ତମାନ ପଥର ହାଣ୍ଡି ଆସି ପ୍ରବେଶ ହେଇଛି। ଆଗେ 12 ବର୍ତ୍ତମାନ ଯେଉଁ ଆମର ଯେଉଁ ବିଜୟ ହେଉଛି ଆଉ ପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହୋଇଗଲାଣି, ଆଗେ 12 ହାଣ୍ଡିରେ ହେଉଥିଲା, ଏବେ 12 ହାଣ୍ଡିକି କମେଇକିରି 9 ହାଣ୍ଡି କରାଯାଉଛି। ମୋ ଦେଖିବାରେ ବହୁଦିନ ତଳେ ମଧ୍ୟ ଇଏ ଆଜି ଯେଉଁ ଆଜି ତ୍ରୟୋଦଶୀ ତିଥିରେ ଆଜି ଅଧର ପଣା ହେଉଛି, କିନ୍ତୁ ଦ୍ୱାଦଶୀ ଏକାଦଶୀରେ ହେବା ମଧ୍ୟ ମୁଁ ଦେଖିଛି ଶୀଘ୍ର ପରେ ପରେ ଘଟଣା। ପ୍ରଭୁଙ୍କର ଆସିଗଲା ପରେ ପ୍ରଭୁ ଏକାଦଶୀ କରିବେ, ଶୟନ ଦିଅ ରହିବେ ଏବଂ ତାପରେ ପରେ ଅଧର ପଣା ହେଇଯାଉଥିଲା, କିଛି ଅଂଶ ସେଥିରେ ହେଇଯାଉଥିଲା, ଏବେ ତାକୁ ଏହିଭଳି ଭାବରେ ବାଣ୍ଟି ଯାଉ ସେ ଭଲ ହେଉଛୁ। ଭକ୍ତମାନେ ଯେଉଁମାନେ ଆମର ଯେଉଁ ନୂଆ ମିଡ଼ିଆ ସବୁ ହେଇଛନ୍ତି ତାଙ୍କ ଜରିଆରେ ସୁଲଭ ରୀତିରେ ସବୁ ଦେଖିପାରୁଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଉତ୍ସବ ହେଉଛି। ଆଜି ଏଇ ଯେଉଁ ଲାଉ ତୁମ୍ବି ସ୍ୱରୂପ ଯେଉଁ ପାତ୍ରରେ 9 ପାତ୍ରରେ 9 ସଂଖ୍ୟା ଆମର ଏ ଉତ୍ସବ ପାଇଁ ସବୁବେଳେ ଏ ଉତ୍ସବ ପାଇଁ ପ୍ରଭୁଙ୍କ ପାଇଁ ଶୁଭ ସଂଖ୍ୟା। ନବକଳେବର ଯେଉଁଟା କୁହାଯାଏ ଏ ମଧ୍ୟ ଗୋଟେ ମତ ଯେ 9 ପ୍ରଭୁଙ୍କର 9 ରୂପର ତାହା ହେଉଛି ସମନ୍ୱୟ, ନବଶକ୍ତି ସମ୍ପନ୍ନ ପ୍ରଭୁ ନବକଳେବର, ତାକୁ ନୂଆ କଳେବର କହିକି ଆମେ କହିଛୁ। ତେଣୁ ସେ ବିଷୟରେ ମଧ୍ୟ ବହୁ ତଥ୍ୟ ଅଛି, କାରଣ ଶ୍ରୀଚକ୍ର ଶ୍ରୀଚକ୍ର ନବ ତ୍ରିଭୁଜ ବିଶିଷ୍ଟ, ତେଣୁ ନବସଂଖ୍ୟା ପ୍ରଭୁ ନବଦିନରେ ସେଠାରେ ବାସ କରନ୍ତି, ନବଦିନ ସେଠାରେ ବିଜେ କରନ୍ତି, ତେଣୁ ସେ 9 ବର୍ତ୍ତମାନ 12 ଥିଲା 9 ହେଇଥିଲେ। ଆଜି ଆମେ ଦେଖିବା ପ୍ରସ୍ତୁତି ଚାଲିଛି, ସେବକମାନେ ଯେଭଳି ଭାବରେ ଏ କାର୍ଯ୍ୟ କରୁଛନ୍ତି ଏ କ୍ଷିପ୍ର ଗତିରେ ତ୍ୱରାନ୍ୱିତ ହେଉଛି,
भक्त माने चाही रही केते बले प्रभुंकर अधर को स्पर्श करिवो सही कोणा।